ଏହା ଏକ ବଡ଼ ପ୍ରଶ୍ନବାଚକ। କିଛି ଲୋକ ଏହାକୁ ମାନନ୍ତି ଏବଂ କିଛି ଲୋକ ଏହାକୁ ମିଛ କହନ୍ତି ଏବଂ କିଛି ହଁ ନାହିଁ କହନ୍ତି। ହେଲେ ଆମେ ଆପଣଙ୍କୁ କହୁଛୁ ଏହା ହିଁ ପ୍ରକୃତରେ ସତ ଏବଂ ଆପଣମାନଙ୍କୁ ଏହି କଥା ମାନିବାକୁ ପଡ଼ିବ। ପ୍ରକୃତି ତାର ଖେଳ ଖେଳି ଚାଲିଛି ଏବଂ ଆମକୁ ମଧ୍ୟ ଖେଳିବାରେ ମୌକା ଦେଇଛି। ଆମକୁ ପ୍ରଶ୍ନ କରନ୍ତି କ'ଣ ଚାଲିଛି ଆମ ସହ? ଏହା ହେଲା ଭଗବାନଙ୍କ ଖେଳ। ତାଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେ ନାହିଁ। ଏମିତି କିଛି କରିସୀମା ଘଟିଛି ଏକ ଦୂର ଦେଶରେ। ଏମିତି ଏକ ଦେଶ ଅଛି ଯେଉଁଠି ପଇସାର ବୃକ୍ଷ ଅଛି, ଯିଏ ବହୁତ ବର୍ଷ ଧରି ପଇସା ଦେଇ ଚାଲିଛି। ଆପଣମାନଙ୍କୁ ଶୁଣି ଲାଗୁଥିବ କି ଏହା ଫାଲତୁ ଖବର, ହେଲେ ବନ୍ଧୁଗଣ ଏମିତି ହିଁ ଘଟିଛି। ଆମ ଦେଶ ନୁହେଁ, ଏଇଟା ଅନ୍ୟ ଏକ ଦେଶରେ ଏମିତି ଏକ ଘଟଣା ଘଟିଛି ଏବଂ ଆପଣ ଦେଖୁଥିବେ କି ଏହାର ଫଟୋ ଇଣ୍ଟରନେଟ୍ରେ ବହୁତ ବ୍ୟାପି ଯାଇଛି। ଏହି ଘଟଣାଟି ୟୁକେର ସ୍କଟିଶ ହାଇଲ୍ୟାଣ୍ଡର ପିକ୍ ଜିଲ୍ଲା ବନରେ ଏପରି ଗୋଟିଏ ବୃକ୍ଷ ଅଛି ଯିଏକି ପଇସାରେ ଭରା ଏବଂ ଏଥିରେ ପଇସାର ଜନ୍ମ ହୁଏ। ଏବଂ ଆଉ ଏକ କଥା କହି ରଖୁଛି, ଏହା ହେଉଛି 1700 ମସିହା ପୁରୁଣା ଗଛ ଏବଂ ଆପଣଙ୍କୁ ଭଲ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଏମିତି ଘଟଣା ଏବଂ ଏଥିରେ ଆପଣଙ୍କୁ ସବୁ ଦେଶର ପଇସା ଦେଖିବାକୁ ପାଇବେ। ଅଧିକତଃ ବ୍ରିଟେନର ପଇସା। ବୃକ୍ଷର ଏମିତି କୌଣସି ସ୍ଥାନରେ ଖାଲି ଦେଖିବାକୁ ପାଇବେନି। ଯେଉଁଠି ଦେଖିବେ ସେଇଠି ପଇସାର ଗନ୍ତାଘର। ଫଟୋ ଦେଖି ଆପଣ ବିଶ୍ୱାସ ହେଉଥିବ କି ଏହି ଖବର ତ ସତ୍ୟ ଅଛି। ଏହାକୁ ପ୍ରକୃତିର ଚମତ୍କାର କହିବନି ତ କ'ଣ କହିବ? ଏଇଠି ପଇସାର ଉତ୍ପନ୍ନ ହୁଏ। ବହୁତ ଲୋକ ଏଠି ଭୂତ ବାସ କରେ ବୋଲି କହନ୍ତି ଏବଂ ଆଉ କିଛି କହନ୍ତି ଏଠି ସ୍ୱୟଂ ଭଗବାନ ବାସ କରନ୍ତି। ଏହାକୁ ଲୋକମାନେ ଭଗବାନ ଭାବି ପଇସା ଚଢ଼ାନ୍ତି। ଆଉ କିଛି ଲୋକ କହନ୍ତି କି ଖ୍ରୀଷ୍ଟମାସରେ ବୃକ୍ଷକୁ ଗାଢ଼ କରି ପଇସା ରଖନ୍ତି ଏବଂ ସେହି ପଇସା କେବେ ବାହାରକୁ ଯାଏ ନାହିଁ। ଏହି ବୃକ୍ଷକୁ ଦେଖିବାକୁ ବହୁତ ଦେଶରୁ ଲୋକ ଆସିଥାନ୍ତି। ଏହି ବୃକ୍ଷର କାହାଣୀ ବହୁତ ପୁରୁଣା। ଏମିତି ହିଁ ରହିଛି ସେ ବୃକ୍ଷ। ସତରେ କ'ଣ ଏହା ପ୍ରକୃତିର ବିଡ଼ମ୍ବନା? ଏମିତିରେ ବି ଆମ ଦେଶରେ ନଦୀରେ ପଇସା ଫୋପାଡ଼ିବାର ପ୍ରଥା ବି ଅଛି। ଯଦି କିଛି ଲୋକ ଟ୍ରେନରେ ଯାତ୍ରା କରନ୍ତି ଏବଂ ଏକ ନଦୀ ଆଗରେ ପଡ଼େ, ସେ ଆଖି ବୁଜି ପଇସାଟିଏ ପକାଇ ଦିଅନ୍ତି ଏବଂ ଏହି ଫୋପଡ଼ା ହୋଇଥିବା ପଇସାକୁ ଗରିବ ଛୁଆ ଖୋଜି ଖୋଜି ତାର ପେଟର ଭୋକ ମେଣ୍ଟାଇଥାଏ। ଆପଣ ଥରେ ଭାବି ଦେଖନ୍ତୁ, ଯଦି ଏହି ବୃକ୍ଷରେ ପଇସାର ଜନ୍ମ ହେଉଛି ଏବଂ ସରକାର ଯଦି ପଇସା ବାହାର କରିବାକୁ କହିବେ ତ କେତେ ଲୋକମାନେ ଲାଭବାନ ହେବେ? ଟିକେ ଭାବନ୍ତୁ ଗରିବ ଲୋକଙ୍କ କଥା। ସେମାନଙ୍କୁ ସାହାଯ୍ୟ ମିଳିବ। ବୃକ୍ଷ ତ ପଇସାର ବ୍ୟବହାର କରିବନି, ହେଲେ ଗରିବ ଲୋକଙ୍କୁ ତ ସାହାଯ୍ୟ କରିପାରିବ। ନିଜ ନିଜ ମତାମତ ଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।